ସାଙ୍ଗମାନେ ଆରମ୍ଭ ହେଇଗଲା ଆମର ଖାଇବା ରାତ୍ରି ଭୋଜନ। ଦେଖ ମିକ୍ସଚର ହେଇଛି, ମିକ୍ସଚର ସାଙ୍ଗକୁ ଆଚାର, ତା ସାଙ୍ଗକୁ ଆଳୁ ବଢ଼ି ଦଳା। ଏଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଏକ ନମ୍ବର। ତା ସାଙ୍ଗକୁ ଡାଲି। ବାସ୍ ସମସ୍ତେ ଷ୍ଟାର୍ଟ କଲେଣି, ମୁଁ ବି ଟିକେ ଷ୍ଟାର୍ଟ କରିବା। କ'ଣ ହେଇଛି ଖାଇବା ଆଜିର ଭୋଜନ? କାଲି ତ ସରସ୍ୱତୀ ପୂଜା, କାଲି ସ୍ପେଶିଆଲ୍ କ'ଣ ହେବ ଦେଖିବା। ଆଜି ଆଗେ ଏଇଆକୁ ଖାଇବା, ତାପରେ ଦେଖିବା କାଲି କ'ଣ ହେଉଛି। ବିଲୁ ବସି ଖାଉଛି, ନିର୍ମଳା ଖାଉଛନ୍ତି। ଏଠି ଥୁଆ ହେଇଛି, ଏସବୁ ଥୁଆ ହେଇଛି, ଦରକାର ହେଲେ ଆସିବ। ଡାଲି ଆଉ ଭାତ। ଖାଇଲେ ଭାତଟା ଅଧିକା ପଡ଼ିଲେ ଜଣାପଡ଼େ ନା। ରସୁଣ ପଡ଼ିଛି, ଆଳୁ ଚକା ହେଇଛି, ରସୁଣ ପିଆଜ କଞ୍ଚା ଲଙ୍କା ଧନିଆ ପତ୍ର ବଢ଼ି, ଘର ଦେଶୀ ବଢ଼ି, ଏଟା ବଢ଼ିଆ ଲାଗୁଛି। ଯେବେ ତୁମେ କେବେ ଟ୍ରାଏ କରିବ ଘରେ ଦେଖିବ। ଖାଲି ଆଳୁ ଚକାଟା ସେଠି ମିଲୁ କହୁଛି ଜିରା ଗୁଣ୍ଡ ମାରିଦେବ, ସିଏ କରିଛି ନା, ସେ ଜାଣିଛି, ସେଇଥିପାଇଁ ବାସ୍ନାଟା ଜୋର ହେଉଛି। ସମସ୍ତେ ଦେଖାଯାଉଛି। ଓଡ଼ିଶାରେ ଯେଉଁ ଦହି, ମୁଁ ଦହି କହୁଛି, ସରି, ମୋର ବଢ଼ି ସାଙ୍ଗକୁ ଆଳୁ ଦଳା, କଞ୍ଚା ଲଙ୍କା ପଡ଼ିଥିବ, ଜବରଦସ୍ତ ଲାଗୁଛି। ସାଙ୍ଗମାନେ ଆପଣ ଖାଆନ୍ତୁ, ଆମେ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।